ଭାଇ ଆଜି ସକାଳୁ ଉଠି ଗାଧେଇ ପାଧେଇ ନୂଆ ଘରକୁ ଯାଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦୁଇ ଭାଇ ଚାଲି ଆସିଲୁ ଛକକୁ। ଛକକୁ ଆସିବାର କାରଣ ଏହା କି ଯେ ଆମର ଆଜି ଗାଡ଼ି କିଣାବ। ପ୍ରଥମ ଥର ପାଇଁ ଆମର ଆଜି ନୂଆ ଗାଡ଼ି କିଣା ବହୁତ ଖୁସି ବି ଲାଗୁଛି। ତ ସେଥିପାଇଁ ଗୁଡ଼ୁକୁ ଡାକିଲୁ, ଗୁଡ଼ୁ ତାର ଗାଡ଼ି ନେଇକି ଆଇଲା। 3 ଜଣ ଗାଡ଼ିରେ ବସିକି ଚାଲିଗଲୁ ବାଲିଆପାଳ। ବାଲିଆପାଳ କ'ଣ ଯିବୁ, ଫାଷ୍ଟ ଟିକେ ବୁଲାବୁଲି କରିବା ପାଇଁ ସାଇ ମନ୍ଦିର ପାଖକୁ ଯିବା ପାଇଁ, ମନ୍ଦିରରେ ନମସ୍କାର ହେଇକି ଗଲେ କୁଆଡ଼େ ଶୁଭ ହୁଏ। ସେଥିପାଇଁ ଆମେ ଚାଲିଗଲୁ ମନ୍ଦିର ପାଖକୁ ବୁଲାବୁଲି କରିବା ପାଇଁ। ମନ୍ଦିରକୁ ଗଲା ବାଟରେ ଆମର କ'ଣ ହେଲା, ତେଲ ସରି ଆସିଥିଲା। ତ ସେଥିପାଇଁ ଆମେ କହିଲୁ ଚାଲ ନହେଲେ ଫାଷ୍ଟ ତେଲ ପକାଇ ଦେଇ ଗାଡ଼ି ନେଇ ଆସିବା, ତାପରେ ମନ୍ଦିରକୁ ଯିବା। ସେଠୁ ଆମେ କ'ଣ କଲା, ଚୁପଚାପ ଟିକେ ବୁଲାବୁଲି କରିକି ସାଇ ମନ୍ଦିରକୁ ସେଇ ରାସ୍ତାରେ ଦେଖି ନମସ୍କାର ହେଇକି ଚାଲିଗଲୁ ଗାଡ଼ି ସୋରୁମ୍ ଆଣିବା ପାଇଁ। ଗାଡ଼ି ସୋରୁମ୍ ପାଖରେ ପହଞ୍ଚିକି ଟିକେ ଏପଟ ସେଠି ବୁଲାବୁଲି କରି ଗାଡ଼ି ଦେଖିଦେଲୁ। ଗାଡ଼ି ଦେଖିକି ଚାଲିଗଲୁ ଟିକେ ଭିତରକୁ, କାମ ଦାମ କରିବୁ, କ'ଣ ସେ ସିଗ୍ନେଚର୍ ଫିଗ୍ନେଚର୍ ମାଗିବେ କି କ'ଣ ଡକ୍ୟୁମେଣ୍ଟ ମାଗିବେ। ତାପରେ ସେଠିକି ପଳେଇଲୁ। ତାଙ୍କର କ'ଣ ଡକ୍ୟୁମେଣ୍ଟ ଥିଲା ନନା ତାର ଦେଲା। ଗାଡ଼ି ସେ କ'ଣ ଗାଡ଼ିର କାଗଜପତ୍ର ସବୁ ଠିକ୍ ଠାକ୍ କରିକି ତାଙ୍କ ସହିତ ଟିକେ କିଛି ସମୟ କଥା ହେଇକି ଆମେ ଚାଲିଗଲୁ ତଳକୁ ଟିକେ ଗାଡ଼ି ଦେଖିବା ପାଇଁ, ଗାଡ଼ିର କ'ଣ ସବୁ କାମ ଚାଲିଛି।